ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଚା ସେସନ ଚାଲିଛି। ଏତେ ଚା ଛଙ୍କା ଚାଲିଛି। ଚା ଛାଙ୍କିକି ଆମେ ସବୁ ବସି ପଡିଛୁ ଏକା ସାଙ୍ଗରେ ଚା ପିଇବା ପାଇଁ। ଏଠି ମୁଁ ପିଉଛି ଚା, ମୋ ସାଇଡରେ କୋଏଲ ପିଉଛି ଚା, ଦେନ୍ ତା ସାଇଡରେ ଝିଅ ମୋର ବସି ଗୋଟେ ଘଣ୍ଟା ଧରି ଖେଳିବାରେ ବ୍ୟସ୍ତ ଅଛି, ଦେଖନ୍ତୁ। ଦେନ୍ ସକାଳୁ ସକାଳୁ ଆଜି ମ୍ୟାଗି ରୋଷେଇ ହଉଥିଲା। ତ ପରିବା ସବୁ ଭାଜିକି ମ୍ୟାଗି ହେଇଯାଇଛି। ମ୍ୟାଗି ହେଇସାରିଲା ପରେ ମୁଁ ଯାଇଥିଲି ଗଛରେ ପାଣି ଦବା ପାଇଁ। ଗଛ ଗୁଡା ଶୁଖି ଯାଉଛି, ଖରା ଜୋରରେ ହେଲାଣି, ତ ଗଛରେ ସବୁ ପାଣି ଦେଇ ଦଉଛି। ଝିଅ ମୋର ବସି ବସି ମ୍ୟାଗି ଖାଉଛି। ଦେନ୍ ଆମେ ସିଝା ବାଦାମ ଖାଇଥିଲୁ, ମା ଦେଇଥିଲେ। ଝିଅ ମୋର ଗାଧେଇକି ପଳେଇ ଆସିଛି। ଆସିକି ଏଠି ନଖରା କାଢୁଛି ବସିକି। ତାପରେ ଜିଦି କରୁଛି ଲଲିପପ୍ ଖାଇବ, ଲଲିପପ୍ ଖାଉଛି। ଦେନ୍ ମୁଁ ତାକୁ ଲଞ୍ଚ କରେଇ ଦେଇଥିଲି। ଆଜି ଭାତ ଭେଣ୍ଡି ତରକାରୀ ଥିଲା ଲଞ୍ଚରେ, ଆଳୁ ଚୋଖା ଆଉ ଆମ୍ବ ଚଟଣି ବଟା ହେଇଥିଲା। ଝିଅ ମୋ ହାତ ଧରିକି ଶୋଇଛି। ଦେନ୍ ସନ୍ଧ୍ୟା ବେଳେ ସାର୍ ବସିକି ଚା ପିଉଛନ୍ତି, ଆମେ ମାନେ ଚା ପିଉଥିଲୁ। ପିଇ ସାରିକି ଝିଅ ଦି ସାଙ୍ଗକୁ ବସିକି ଖେଳଉଛନ୍ତି ସାର୍। ଖେଳ ସେସନ ଚାଲିଛି ଆମର। ଖେଳୁଛନ୍ତି, ତା ସାଙ୍ଗରେ ପାଠ ପଢା ବି ଚାଲିଛି। ଖେଳ ସରିଲା ପରେ ଆଜି ଡିନରରେ ଥିଲା ସ୍ୟାଣ୍ଡୱିଚ, ଯୋଉଟା କି ଘରୋଇ ସ୍ୟାଣ୍ଡୱିଚ, ବହୁତ ହି ଟେଷ୍ଟି ଥିଲା। ଦେନ୍ ଶୋଇବାକୁ ପଳେଇ ଆସିଥିଲୁ। ଦେଖନ୍ତୁ, ଗୁଡ୍ ନାଇଟ୍ କହିବା ପାଇଁ କହୁଛି, ସେ କେତେ ଲାଜ କରୁଛି। ଆଜି ପାଇଁ ଏତିକି, ବାଏ, ଗୁଡ୍।